ଉପରେ ବୁଦ୍ଧି ପଶୁଛି। ମୂର୍ତ୍ତି ଉଚ୍ଚତାକୁ ନେଇ ନୂଆ ଗାଇଡଲାଇନ ପରେ ହରଡ଼ ଘଣାରେ ପୂଜା କମିଟି ଏବଂ ମୂର୍ତ୍ତି କାରିଗର। ଗତବର୍ଷ ପରି ଚଳିତ ବର୍ଷ ମୂର୍ତ୍ତି ଉଚ୍ଚତାକୁ ନେଇ ସରକାର ଜାରି କରିଛନ୍ତି ଗାଇଡଲାଇନ। 20 ଫୁଟର ମୂର୍ତ୍ତି ଏବଂ ମେଢ଼ ମିଶାଇ 40 ଫୁଟ କରିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। ନିୟମ ଖିଲାପ କଲେ ପଞ୍ଚାୟତ ସ୍ତରର ପୂଜା କମିଟି ପାଇଁ 3000 ଟଙ୍କା, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 5000 ଟଙ୍କା ଏବଂ ମହାନଗର ନିଗମ ପାଇଁ 7000 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ରାତି ପାହିଲେ ଗଣେଶ ପୂଜା ହେବାକୁ ଥିବାବେଳେ ସରକାରଙ୍କ ଏପରି ଗାଇଡଲାଇନକୁ ନେଇ ଚିନ୍ତାରେ ବିଭିନ୍ନ ପୂଜା କମିଟି। ମହାରାଷ୍ଟ୍ର ଯେମିତି ବମ୍ବେ ଷ୍ଟାଇଲରେ ଯେମିତି ବଡ଼ ମୂର୍ତ୍ତି ହେଉଛି, ଆମେ ସେମିତି ଭୁବନେଶ୍ୱରକୁ ଓଡ଼ିଶାବାସୀକୁ ଆମର 51 ଫୁଟର ଗଣେଶ ମୂର୍ତ୍ତି, 85 କେଜିର ଲଡ଼ୁ ଆଉ 8 ଫୁଟର ମୂଷବ ରାଜା ତିଆରି କରାଯାଇଛି। ଆଉ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶାର ନାମିଦାମୀ କଳାକାରମାନେ ନେଇକି 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମୀନା ବଜାର ଛୁଆମାନଙ୍କ ଖେଳନା ପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ଦର୍ଶକମାନେ ଯେମିତି ଭଲ ଭାବରେ ଦର୍ଶନ କରିବେ ତା ଅନୁସାରେ ସେହି ଅନୁସାରେ ଆମେ ସିକ୍ୟୁରିଟି ନିୟମ କରୁଛୁ, ଆଉ ଆମର ଭଲେଣ୍ଟିୟର ଭାଇମାନେ ସେ ସାହାଯ୍ୟ କରିବେ। କେବଳ ମୂର୍ତ୍ତି ଉଚ୍ଚତା ନୁହେଁ, ମୂର୍ତ୍ତି ନିର୍ମାଣରେ ପୋଡ଼ା ମାଟି କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର ପରିବର୍ତ୍ତେ ମୃତ୍ତିକା ବ୍ୟବହାର କରିବା, ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା, ପୂଜା ପରେ ଜିଲ୍ଲା ପ୍ରଶାସନ କିମ୍ବା ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ତିଆରି କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା, ମୂର୍ତ୍ତି ବିସର୍ଜନ ପୂର୍ବରୁ ଫୁଲ ତଥା ସାଜସଜା ପଦାର୍ଥ କାଢ଼ିବା ଭଳି ନିୟମ ଏହି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଗତବର୍ଷ କରୋନା ଯୋଗୁଁ ଏସ୍ଆର୍ସି ଜାରି କରିଥିବା ଗାଇଡଲାଇନ୍ ପାଳନ କରାଯାଇଥିବା କାରଣରୁ ଏହି ନିୟମ ଲାଗୁ ହୋଇପାରିନଥିଲା। କୌଣସି ନିୟମ କିମ୍ବା ଆଇନ ଲାଗୁ କରିବା ପୂର୍ବରୁ ପ୍ରଥମେ ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ଗୋଟେ କଥା ହେଉଛି, ରାଜ୍ୟ ସରକାର ଆକୁ ନେଇ ଆୱାରନେସ୍ ପ୍ରୋଗ୍ରାମ କରୁନାହାନ୍ତି, ଲୋକମାନଙ୍କୁ ଇନଭଲ୍ଭ କରୁନାହାନ୍ତି, ପୂଜା କମିଟିର ଲୋକମାନଙ୍କୁ ସଚେତନ କରୁନାହାନ୍ତି, ଯାହାଫଳରେ ଏଇଟା ଲାଗୁ ହୋଇପାରୁନି। ସେଇଟା ଫ୍ରଷ୍ଟ୍ରେଟ୍ ହେଉଛି ଆକ୍ଟଟା, ରୁଲ୍ସଟା। ତେଣୁ ସେଥିପାଇଁ ସରକାରଙ୍କ ପାଖରେ ମୋର ବିଶେଷ ଅନୁରୋଧ, ସରକାର ଆକୁ ନେଇକି ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, ଲୋକମାନଙ୍କୁ ଇନଭଲ୍ଭ କରନ୍ତୁ, ସଚେତନ କରନ୍ତୁ ଏବଂ ଆଇନଟାକୁ ଲାଗୁ କରନ୍ତୁ, ସଠିକ୍ ଭାବରେ ଲାଗୁ କରନ୍ତୁ, ତାହେଲେ ଆଇନର ମୂଲ୍ୟ ରହିବ। ଯେଉଁ ଗାଇଡଲାଇନ୍ସ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ଦିଆଯାଇଛି, ସ୍ୱାଗତଯୋଗ୍ୟ, ଆମେ ସମସ୍ତେ ତାକୁ ସମ୍ମାନର ସହ କାର୍ଯ୍ୟକାରୀ କରିବା ଉଚିତ। କାହିଁକି ନା ଆମେ ଦେଖୁଛେ ଜନସଂଖ୍ୟା ବଢ଼ି ଚାଲିବା ସହିତ ମୂର୍ତ୍ତି ପୂଜା ମଧ୍ୟ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି, ଅନେକ ଗୁଡ଼ିଏ ମେଢ଼ ତିଆରି ହେଉଛି। ଏହି ପ୍ରକ୍ରିୟାରେ ଯେଉଁ ମୂର୍ତ୍ତି ତିଆରି ହେଉଛି ସେଥିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର ହେଉଛି, ତାପରେ ବିଭିନ୍ନ ରାସାୟନିକ ରଙ୍ଗ ବ୍ୟବହାର ହେଉଛି, ସବୁ ପ୍ରଦୂଷିତ ପଦାର୍ଥ ପାଣିରେ ପଡ଼ୁଛି ଏବଂ ସେଠି ପାଣି ବିଷାକ୍ତ ହେଉଛି। ବିନା ସଚେତନ କରି ସରକାରଙ୍କ ଅଚାନକ ନିୟମ ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ, ସତରୂପା ସାମନ୍ତରାୟ ଏବଂ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।